ସାଙ୍ଗମାନେ, ଗୁରୁବାର ଦିନ ନାରୀମାନେ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ? ଗୁରୁବାର ଦିନ ନାରୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ଗୁରୁବାର ଦିନ ଦୁଆର ମୁହଁକୁ ଯଦି କେହି ଆସି ଡାକିଲେ ତେବେ ତାଙ୍କୁ ଖାଲି ହାତରେ କେବେ ବି ଫେରାଇ ଦିଅନ୍ତୁ ନାହିଁ। ଗୁରୁବାର ଦିନ ନାରୀମାନେ ଘରର ପିଲା ଛୁଆଙ୍କୁ ମାରିବା କିମ୍ବା ଗାଳି କରିବା ଜମାରୁ ଉଚିତ ନୁହେଁ। ଗୁରୁବାର ଦିନ ନାରୀମାନେ ଗରିବ ଏବଂ ଭିକାରୀ ଦୁଃଖୀରଙ୍କି ଲୋକମାନଙ୍କୁ କିଛି ଦାନ ଧର୍ମ କରନ୍ତୁ। ଗୁରୁବାର ଦିନ ନିଜେ ପିନ୍ଧିଥିବା ସ୍ୱର୍ଣ୍ଣ ଅଳଙ୍କାରକୁ କେବେ ବି ଗୁରୁବାର ଦିନ ବାହାର କରନ୍ତୁ ନାହିଁ କିମ୍ବା କାଢ଼ନ୍ତୁ ନାହିଁ। ଗୁରୁବାର ଦିନ ଘରର ଦରକାରୀ କିମ୍ବା ଅଦରକାରୀ ଜିନିଷ କେବେ ବି ବିକ୍ରି ବଟା କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ବହୁତ ଆର୍ଥିକ କ୍ଷତି ହୋଇପାରେ। ଗୁରୁବାର ଦିନ ଅନ୍ନ ଛାଡ଼ନ୍ତୁ ନାହିଁ କି ଫିଙ୍ଗନ୍ତୁ ନାହିଁ ଏବଂ ଏହା କରିବା ଦ୍ୱାରା ଲକ୍ଷ୍ମୀ ମା ଅସନ୍ତୁଷ୍ଟ ହୋଇଥାନ୍ତି। ଗୁରୁବାର ଦିନ ନାରୀମାନେ ଘର ଝାଡ଼ିବା କାର୍ଯ୍ୟ, ବୁଢ଼ିଆଣୀ ଜାଲ ଇତ୍ୟାଦି ସଫା କରନ୍ତୁ ନାହିଁ। ହଁ ସାଙ୍ଗମାନେ, ଗୁରୁବାର ଦିନ କେବେ ବି ଚୁଟି ଏବଂ ନଖ ମଧ୍ୟ କାଟନ୍ତୁ ନାହିଁ। ଏବଂ ସର୍ବଶେଷରେ ଗୁରୁବାର ଦିନ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖନ୍ତୁ ନାହିଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କ ନିକଟରେ ପହଞ୍ଚାନ୍ତୁ।